ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଆଜି ବି ଅବହେଳିତ ଉପାନ୍ତାଞ୍ଚଳ। ଦୀର୍ଘ 32 ବର୍ଷ ପୂର୍ବରୁ ନିର୍ମାଣ ହୋଇଥିବା ଆୟୁର୍ବେଦିକ ଚିକିତ୍ସାଳୟରେ ବର୍ତ୍ତମାନ ପର୍ଯ୍ୟନ୍ତ ନାହାନ୍ତି କୌଣସି ଡାକ୍ତର। ଚିକିତ୍ସାରେ ଏଭଳି ଦୟନୀୟ ଚିତ୍ର ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ତ୍ରିବଣପୁର ଗ୍ରାମ ପଞ୍ଚାୟତରେ। 1988 ମସିହାରେ ଆରମ୍ଭ ହୋଇଥିବା ଏହି ଆୟୁର୍ବେଦିକ ଚିକିତ୍ସାଳୟ ପାଇଁ ଅଞ୍ଚଳବାସୀ ବହୁ ଦିନ ଧରି ଉପକୃତ ହେଉଥିଲେ, କିନ୍ତୁ ବର୍ତ୍ତମାନ ଏହା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିରହିଛି। ଏହି ଚିକିତ୍ସାଳୟ ଉପରେ 50 ଖଣ୍ଡର ଗ୍ରାମବାସୀ ନିର୍ଭର କରିଥାନ୍ତି, କିନ୍ତୁ ଦୀର୍ଘ 7 ବର୍ଷ ହେବ ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ଆୟୁର୍ବେଦିକ ଡାକ୍ତର ନାହାନ୍ତି, ଯାହାଫଳରେ ପିଅନ ଭରସାରେ ହିଁ ଚାଲିଛି ଆୟୁର୍ବେଦିକ ଚିକିତ୍ସାଳୟ। ଏ ନେଇ ସରକାରୀ ସ୍ତରରେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ଅଞ୍ଚଳବାସୀ ଦାବି କରିଛନ୍ତି। ଆଗ କାଁ ଥିଲା ଆଜ୍ଞା 32 ବର୍ଷ ନା, ଏଟା ଆଗ 7 ବର୍ଷ ପୂର୍ବରୁ ଡେଲିଭରି କେସ୍ ମାନ ବଡ଼ କ୍ରିଟିକାଲ କେସ୍ ବି ଆମର ଗୋଟେ କ୍ୱାର୍ଟର ଥିଲା ଆଗ ଦିନ ଥିଲା, ସେଟା ବି ହଉଥିଲା ନା, ସବୁ ସୁବିଧା ହଉଥିଲା, କିନ୍ତୁ ଏଇଟା ଦୀର୍ଘ 7-8 ବର୍ଷ ହେଇଗଲା। ଯେମିତିକି ଆମ ହେତିଲି ହେଲେ କି କିନ୍ତୁ 20 କିଲୋମିଟର ଆମର ଏଟାକୁ ଯିବାକୁ ପଡ଼ୁଛି, ସେନ ଆମ୍ବୁଲାନ୍ସ କିମ୍ବା ନିଜ ଗାଡ଼ି ଟେମ୍ପୁ ଫେମ୍ପୁ କାମ ଗୋଟେ କରିକିନା 20 କିଲୋମିଟର ଯାଇକିନା ସେମାନେ ସୁବିଧାରେ ପାଇପାରୁଛନ୍। ଆଜ୍ଞା ଜଣା ହେଇଯିବ, ସରକାର ଜଣା ହେଇଯିବ, ଲେଖିକି ଦିଆହେଇଯିବି, କିନ୍ତୁ ତ କିଛି ଶୁଣାଣି ହେଇନି। ଆୟୁର୍ବେଦିକ ଚିକିତ୍ସାଳୟରେ ଡାକ୍ତର ନଥିବା ଏକ ମୁଖ୍ୟ ସମସ୍ୟା ରହିଥିବା ବେଳେ ଚିକିତ୍ସାଳୟ ପରିସର ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଯାଇଛି। ଆଜି କିମ୍ବା କାଲି ନୁହେଁ, ଦୀର୍ଘ 32 ବର୍ଷ ହେବ ଗ୍ରାମବାସୀ ଏ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ ଚିନ୍ତାରେ ଗ୍ରାମବାସୀ। ଆଜ୍ଞା 2 ପଞ୍ଚାୟତ ଭର୍ତ୍ତାପୁର ଆଉ ତିରମପୁର ପଞ୍ଚାୟତ ପହର କରୁଥିଲା, ତଥାପି 50-60 ଗାଁ ଉପକୃତ ହଉଥିଲେ। ଡାକ୍ତର ସେ ସମୟରେ ରହୁଥିଲେ, ଫାସିଲିଟି ଦଉଥିଲେ, କିଛି ନା 7-8 ବର୍ଷ ହେଲା ନା ଡାକ୍ତର ବି ନାହିଁ, ମତେ ଭିଡ଼ ନାହିଁ, ମୁଁ ଆସୁଛି ସକାଳ 8 ବଜେରୁ ବାରଟା ବେଳକୁ, ହଁ ଆସନ୍ତି, ଯାହା ଔଷଧ ଥାଏ ମୁଁ ଦିଏ, ଡାକ୍ତର ଯାହା ଦିଏ ବତେଇ ଦେଇ ଯାଇଥିଲେ ସେଗୁଡ଼ାକ ମୁଁ। ଏଇଟା ଆଜ୍ଞା 1988 ମସିହାରୁ ହେଲାନ, ସେତେବେଳେ ଡକ୍ଟର ବି ରହୁଥିଲେ, ରେଗୁଲାରି ଟ୍ରିଟମେଣ୍ଟ ଦେଉଥିଲେ, ସେତେବେଳେ ଗାଡ଼ି ମଟର କିଛି ନଥିଲା, ପଞ୍ଚାୟତର ଯିବା ଆସିବା ରାସ୍ତାଘାଟ ନଥିଲା, ଏତେ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ କିଛି ନଥିଲା, ଲୋକ ଏତେ ବହୁତ ସୁବିଧା ପାଉଥିଲେ, ଯେମିତି ଡକ୍ଟର ଥିଲେ ଭର୍ତ୍ତାପୁର ତ୍ରିବଣପୁର 2 ପଞ୍ଚାୟତର ଡକ୍ଟର ଥିଲେ। ଏବେ ବୋଲେ ଆଜ୍ଞା ଡକ୍ଟର ନାହିଁ ଥିଲେ, ଯେମିତି 7 ବର୍ଷ ହେଲାଣି ଭୁବନେଶ୍ୱରରେ କଲେକ୍ଟରକୁ ମୁଁ ନିଜେ ଦେଇଛି, ଆଉ ସ୍ୱାସ୍ଥ୍ୟ ମନ୍ତ୍ରୀକି ବି ଲେଖା ହେଇଥିଲା, ମାନେ କିଛି ଆମେ ତ ଦେଖୁଛୁ ଟିଭିରେ ସବୁବେଳେ ଡକ୍ଟର ଅଭାବ ବୋଲି, କୌଣସି ସବୁ ଜାଗାରେ ପାଟିତୁଣ୍ଡ ଚାଲିଛି ଡକ୍ଟର ଅଭାବ ବୋଲି, କିଛି କେହି ଶୁଣୁନାହାନ୍ତି। ଆଉ ରାଜ୍ୟରେ ଚିକିତ୍ସାର ଦୟନୀୟ ଚିତ୍ର ଦିନକୁ ଦିନ ବେଶ୍ ସଙ୍ଗୀନ ହେବାରେ ଲାଗିଛି, ତେବେ ତ୍ରିବଣପୁର ପଞ୍ଚାୟତବାସୀଙ୍କ ସମସ୍ୟାର ସମାଧାନ କେବେ ହେବ ତାହା ଦେଖିବାକୁ ବାକି ରହିଲା। ସମ୍ବଲପୁର ରେଢ଼ାଖୋଲରୁ ରାଜ୍ୟପାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।